ହଟଲି ବ୍ଲକର ସମସ୍ତ ବୁଥରେ ଭୋଟର ତାଲିକାର ସ୍ୱତନ୍ତ୍ର ସଂକ୍ଷିପ୍ତ ଭୋଟର ସଂଶୋଧନ କାର୍ଯ୍ୟକ୍ରମର ତୃତୀୟ ପର୍ଯ୍ୟାୟ ରବିବାର ସକାଳ 10ଟାରୁ 5ଟା ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଯାଇଛି। ଏଥିରେ ହଟଲି ଏବିଡିଓ ଜ୍ୟୋତ୍ସ୍ନାରାଣୀ ଗଡ଼ତିଆ ବୁଥଗୁଡ଼ିକୁ ପରିଦର୍ଶନ କରିଥିଲେ। ସମସ୍ତ ବିଏଲ୍ଓ ମାନେ ନିଜ ନିଜ ବୁଥରେ ଭୋଟରମାନଙ୍କର ପଞ୍ଜୀକରଣ ସଂଶୋଧନ ତଥା ମୃତ ଭୋଟରମାନଙ୍କର ବାଦ ଇତ୍ୟାଦି କାର୍ଯ୍ୟ ପାଇଁ ଆବେଦନ କରିଛନ୍ତି। ଏହି କାର୍ଯ୍ୟକ୍ରମକୁ ଏବିଡିଓ ଜ୍ୟୋତ୍ସ୍ନାରାଣୀ ଗଡ଼ତିଆ ତଥା ସୁପରଭାଇଜର ରମେଶ ଚନ୍ଦ୍ର ନାୟକ, ଗଜରାଜ ଗରତିଆ, କୁଳମଣି ଭୋଇ, ନେତ୍ରାନନ୍ଦ ମେହେର, ଉପେନ୍ଦ୍ର ଖମାରୀ, ରଞ୍ଜିତ ନାୟକ, ରକ୍ଷପାଲ ମୁଗ୍ରି ପ୍ରଭୃତ ନିଜ ନିଜ ବୁଥଗୁଡ଼ିକ ତଦାରଖ କରି ବିଏଲ୍ଓ ମାନଙ୍କୁ ସାହାଯ୍ୟ କରିଥିଲେ। ଏହି ଭୋଟର ତାଲିକା ସଂକ୍ଷିପ୍ତ ସଂଶୋଧନ ପୁଣି ଆସନ୍ତା 25 ତାରିଖରେ ଚତୁର୍ଥ ତଥା ଶେଷ ପର୍ଯ୍ୟାୟ ଅନୁଷ୍ଠିତ ହେବ ବୋଲି ଏବିଡିଓ ଜ୍ୟୋତ୍ସ୍ନାରାଣୀ ଗଡ଼ତିଆ ସୂଚନା ଦେଇଛନ୍ତି।